ଗୁନ୍ଦୁଲିଆଠାରେ ରଥଯାତ୍ରା ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆଠାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ମନ୍ଦିରର ଦ୍ୱାର ଫିଟାଇଲା ପରେ ତିନି ମହାପ୍ରଭୁଙ୍କ ନୀତିକାନ୍ତି ଶେଷ କରାଯାଇଥିଲା। ଆଜି ତିନି ଠାକୁରଙ୍କ ନବଯୌବନ ପରେ ଆଜ୍ଞାମାଳ ଓ ପରେ ପହଣ୍ଡି ଓ ଗ୍ରାମର ମୁରବୀ ତଥା ଗୌତିଆଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ପରେ ନିର୍ଦ୍ଧାରିତ ସମୟରେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ଶେଷରେ ଜଗନ୍ନାଥ ରଥାରୂଢ଼ ହୋଇ ଗୁଣ୍ଡିଚା ଘରେ ପହଞ୍ଚିଥିଲେ। ମନ୍ଦିରର ପୂଜକ ସୁବଲ ରଥ, ଭୀମ ରଥ, ପଞ୍ଚାନନ ପୁରୋହିତ, ସଞ୍ଜୟ ପୁରୋହିତ, ଅନନ୍ତ ପୁରୋହିତ, କୁନି ଜଗନ୍ନାଥଙ୍କୁ, କୁନି ପୂଜକ ଶାଶ୍ୱତ ପୁରୋହିତ, ଜଗନ୍ନାଥ ପୁରୋହିତ, ଶିବ ନାରାୟଣ ପୁରୋହିତ ଠାକୁରଙ୍କୁ ପାହୁଣ୍ଡି କରିଥିଲେ। ଗ୍ରାମର ସମସ୍ତ ଲୋକ ନିଜ ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରଥଯାତ୍ରା ଶେଷ ହୋଇଥିଲା। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।